ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତ୍ ବ୍ରଦର୍ସ ୟୁଟ୍ୟୁବ ଚ୍ୟାନେଲରେ। ତ ଆଜିର ବିଷୟ, ଆଜି ଆମେ କ'ଣ ଚର୍ଚ୍ଚା କରିବା? ସୁଭଦ୍ରା ଯୋଜନା ବିଷୟରେ ଚର୍ଚ୍ଚା କରିବା। ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଆସିଛି। ତ ସୁଭଦ୍ରା ଯୋଜନା ବିଷୟରେ ଆମେ ଚର୍ଚ୍ଚା କରିବା। ଚାଲନ୍ତୁ, ସୁଭଦ୍ରା ଯୋଜନା, ଏଇ ଯୋଜନାରେ କ'ଣ କରିବେ ନା, ଆପଣମାନଙ୍କୁ ଗୋଟେ ଫର୍ମ ଦିଆଯିବ। ତ ସେଇ ଫର୍ମ ଆପଣମାନେ କେଉଁଠୁ କେଉଁଠାରୁ ପାଇପାରିବେ? ସେଇ ଫର୍ମ ଆପଣମାନେ ପାଇବେ ଆମର ଏନଏସି ର ପାଇପାରିବେ, ଅଙ୍ଗନବାଡି ଦିଦିଙ୍କ ଠାରୁ ସେଇ ଫର୍ମ। ଆଉ ସୁଭଦ୍ରାର ଫର୍ମ, ଏଇଟା ହଉଛି ତାର ଆଗ ପଟ ଏବଂ ଏଇଟା ହଉଛି ତାର ପଛ ପଟ। ତ ଚାଲନ୍ତୁ, ଏଇ ଫର୍ମ ବିଷୟରେ ବିବରଣୀ ଜାଣିବା। ତ ଏଇଟାକୁ ଫିଲ୍ଅପ୍ କରିବା କେମିତି? ଏଇଥିରେ ଅଛି ଭାଗ କ। ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆପଣ ଏଇଥିରେ କ୍ୟାପିଟାଲରେ ଫିଲ୍ଅପ୍ କରିବେ, ଇଂଲିଶରେ ଚାହିଁଲେ ଏବଂ ଓଡ଼ିଆରେ ବି ଫିଲ୍ଅପ୍ କରିପାରିବେ। ଏଇଠି ରହିଲା ଆଧାର ସଂଖ୍ୟା। ଆଧାର କାର୍ଡରେ ଆପଣଙ୍କର ଆଧାର କାର୍ଡର ଯୋଉ ନମ୍ବର ରହୁଛି, ସେଇଟା ଏଇଥିରେ ଫିଲ୍ଅପ୍ କରିବେ। ଏଇଥିରେ ରହିଲା ସ୍ୱାମୀ ଏବଂ ପିତାଙ୍କ ନାମ ଆଧାର ଅନୁଯାୟୀ। ଅର୍ଥାତ୍ ଆଧାର କାର୍ଡରେ ଆପଣଙ୍କର ଯଦି ସ୍ୱାମୀଙ୍କ ନାମ ଅଛି, ତାହେଲେ ସ୍ୱାମୀଙ୍କ ନାମ ଲେଖିବେ ଏବଂ ଯଦି ପିତାଙ୍କ ନାମ ଅଛି, ପିତାଙ୍କ ନାମ ଲେଖିପାରିବେ। ଏଇଥିରେ ରହିଲା ଜନ୍ମ ତାରିଖ। ଅର୍ଥାତ୍ ତାର ଅର୍ଥ କ'ଣ? ଆଧାର କାର୍ଡରେ ଆପଣଙ୍କର ଯେଉଁ ଯେଉଁ ଜନ୍ମ ତାରିଖ ଲେଖା ହେଇଛି, ସେଇଥିରେ ସେଇଟା ଏଇଥିରେ ଉଲ୍ଲେଖ କରିବେ ଆପଣମାନେ। ତ ବର୍ଗ ରହିଲା ଏଇଥିରେ, ଯାହାର ସାଧାରଣ ବର୍ଗ ହେଇଥିବ, ଅର୍ଥାତ୍ କାଷ୍ଟ, ଆର ଇଂଲିଶ ଅର୍ଥ ହଉଛି କାଷ୍ଟ। ସାଧାରଣ ଅର୍ଥାତ୍ ଯେଉଁମାନେ ଜେନେରାଲ କିମ୍ବା ଓବିସି ହୋଇଥିବେ, ସେମାନେ ଏଇଥିରେ ଟିକ୍ କରିବେ। ଅନୁସୂଚିତ ଜାତି ଅର୍ଥାତ୍ ସେଡ୍ୟୁଲ କାଷ୍ଟ, ଯାହାକି ଏସସି, ଏବଂ ଅନୁସୂଚିତ ଜନଜାତି ଅର୍ଥାତ୍ ସେଡ୍ୟୁଲ ଟ୍ରାଇବ ହେଇଥିଲେ ଆପଣ ଏଇଠି ଟିକ୍ କରିପାରିବେ। ତ ଏଇଥିରେ ରହିଲା ଶାରୀରିକ ଭିନ୍ନକ୍ଷମ, ଆପଣ ହଁ କିମ୍ବା ନାଇଁରେ ସେଇଟା ଟିକ୍ କରିପାରିବେ। ତ ଏଠିକି ଆସିଲା 7 ନମ୍ବର, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଅର୍ଥାତ୍ ଆପଣ ମାନଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଟା ଏଇଥିରେ ଉଲ୍ଲେଖ କରିବେ। ଦ୍ୱିତୀୟ ରହିଲା ବିକଳ୍ପ, ଅର୍ଥାତ୍ ଆପଣମାନଙ୍କର କିଛି ଅଲ୍ଟରନେଟ୍ ନମ୍ବର ଥିଲେ ସେଇଟା ଏଇଥିରେ ଦେଇପାରିବେ ଆପଣମାନେ। 9 ନମ୍ବର ଆସିଲା ଜିଲ୍ଲା। ତ ଜିଲ୍ଲାରେ ଆପଣମାନେ ଆପଣମାନଙ୍କର ଜିଲ୍ଲା ଲେଖିପାରିବେ। 10 ନମ୍ବର ଆସିଲା ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ, ଖରେ ରହିଲା ଗ୍ରାମ ପଞ୍ଚାୟତ, ଗରେ ରହିଲା ବ୍ଲକ। ତ 11 ନମ୍ବର ଆସିଲା କ'ଣ? ସହରାଞ୍ଚଳ ନିମନ୍ତେ କ ୱାର୍ଡ ନମ୍ବର, ଖରେ ରହିଲା ଅର୍ବାନ ଲୋକାଲ ବଡି, ତ ଗ ରହିଲା ସହର ବା ଗ୍ରାମ। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି। ଜିଲ୍ଲା, ଯେମିତିକି ମୋର ଜିଲ୍ଲା ହେଲା ଗଞ୍ଜାମ, ତ ମୁଁ ଗଞ୍ଜାମ ଲେଖିଲି। ଆପଣମାନଙ୍କର ଅଲଗା ହେଇଥିଲେ ଆପଣମାନେ ଅଲଗା ଲେଖିପାରିବେ। ଗ୍ରାମାଞ୍ଚଳ ନିମନ୍ତେ ଯୋଉ କ ଗ୍ରାମ ରହିଲା, ଯଦି ମୋର ଗ୍ରାମ କିମ୍ବା ଯେକୌଣସି ଗ୍ରାମ ମୋର ଯଦି ଝାଡ଼ବାଇ, ତ ମୁଁ ଲେଖିଲି ଝାଡ଼ବାଇ। ତ ଆପଣମାନେ ଚାହିଁଲେ ଝାଡ଼ବାଇ ଲେଖିବେ କିମ୍ବା ଅଲଗା ଲେଖିବେ। ଯଦି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଝାଡ଼ବାଇ ଥିବ, ଆପଣମାନେ ଝାଡ଼ବାଇ ଲେଖିବେ କିମ୍ବା ଅଲଗା କରେଇ ପାରିବେ। ବ୍ଲକ, ବ୍ଲକ ହେଲା ମୋର କବି ସୂର୍ଯ୍ୟନଗର, ତ ମୁଁ କବି ସୂର୍ଯ୍ୟନଗର ଲେଖିଲି। ସହରାଞ୍ଚଳ ନିମନ୍ତେ ୱାର୍ଡ, ୱାର୍ଡ ନମ୍ବର, ଯଦି ଆପଣମାନେ ଯେକୌଣସି ୱାର୍ଡ ହେଇଥିବ, କାହାର 4 କିମ୍ବା 5 କିମ୍ବା 6, ତ ସେ ଆପଣ ଯେ ଯୋଉ ୱାର୍ଡ ରହିଥିବ, ଆପଣ ସେଇ ୱାର୍ଡ ଲେଖିବେ। ଅର୍ବାନ ଲୋକାଲ ବଡି, ତ ଆର ଅର୍ଥ ହେଲା କ'ଣ? ଯୋଉମାନେ ସହରରୁ ଥିବେ, ତ ସେମାନେ ଚାହିଁଲେ ଯାହାର ଯିଏ ସହରରେ ଥିବ, ଯାହାର ଏନଏସି ହେଇଥିବ, ସେ ଏନଏସି ଲେଖିବ ଏବଂ ଯିଏ ମ୍ୟୁନିସିପାଲିଟିରୁ ଥିବ, ସେ ମ୍ୟୁନିସିପାଲିଟି ଲେଖିବ। ତ ଏଇଠି ରହିଲା ସହର ବା ଗ୍ରାମ। ଯିଏ ଯେକୌଣସି ସହର କିମ୍ବା ଗ୍ରାମରୁ ଥିବ, ସେଇଟା ସେ ତାର ସହର କିମ୍ବା ଗ୍ରାମ ନା ଲେଖିପାରିବ। ଏଇଟା ଥିଲା ମୋର ଏକ୍ଜାମ୍ପଲ। ତ ଆପଣମାନେ ଆପଣମାନଙ୍କ ହିସାବରେ ଫିଲ୍ଅପ୍ କରିବେ। 12 ନମ୍ବର ଆସିଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଏହାର ଅର୍ଥ ଡିବିଟି ଲିଙ୍କ। ମାନେ କହିବାକୁ ଗଲେ ଆପଣମାନଙ୍କର ବ୍ୟାଙ୍କରେ ଯେଉଁ ଆଧାର କାର୍ଡ ଲିଙ୍କ ଥିବ, ତ ସେଇ ବ୍ୟାଙ୍କ ନାମ ଲେଖାଯିବ। ଯେମିତିକି କାହାର ଥିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, କାହାର ଥିବ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, କାହାର ଥିବ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସେ ଯାହାର ଯେକୌଣସି ବ୍ୟାଙ୍କ ହେଇଥିବ, ସେ ସେଇଟା ଏଇଥିରେ ଫିଲ୍ଅପ୍ କରିପାରିବ। ଚାଲନ୍ତୁ, ଆମେ ଡିସ୍କସନ କରିବା ଭାଗ ଖ, ଅର୍ଥାତ୍ ଘୋଷଣାନାମା। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ। ଏହାର ଅର୍ଥ କ'ଣ? ଆମେ ଯୋଉ ପୂର୍ବ ପେଜରେ ଯୋଉ ଯାହା ଫର୍ମ ଫିଲ୍ଅପ୍ କରିଥିଲେ, ଏହା ସବୁ ଠିକ ଅଛି, ସତ୍ୟ ଅଟେ ବୋଲି ତ ଏହାର ଅର୍ଥ କୁହାଯାଇଛି। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନରୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏହାର ଅର୍ଥ କ'ଣ? ଏହା ଭିତରୁ ଯଦି କିଛି ବି ମିଥ୍ୟା ହେଲେ, ତାହେଲେ ଆପଣଙ୍କର ଏଇଟା ରିଜେକ୍ଟ ହୋଇଯିବ ଏବଂ ଆଇନ ଅନୁସାରେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସରକାର ତରଫରୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଟିକ୍ ଚିହ୍ନ ମାନନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପଢିବା। ମୁଁ ଓଡ଼ିଶା ବାସିନ୍ଦା ଅଟେ। ଏହାର ଅର୍ଥ ଆପଣ ଯଦି ଓଡ଼ିଶାର ହୋଇଥିବେ, ତାହେଲେ ଓଡ଼ିଶା ବାସିନ୍ଦାରେ ଟିକ୍ ଚିହ୍ନ କରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଆର ଅର୍ଥ କ'ଣ ହେଲା? 1 ଜୁଲାଇ, ଜୁଲାଇ 1, 2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ଏବଂ ତା 60 ବର୍ଷରୁ କମ୍ ହୋଇଥିବା ପଡ଼ିବ। ତ ଆର ଅର୍ଥ କ'ଣ? ଆପଣ ଦୀର୍ଘ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିଲେ ହିଁ ଏହି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ତୃତୀୟ କ'ଣ? ମୁଁ କୌଣସି ରାଜ୍ୟ କିମ୍ବା କୌଣସି କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଆର ଅର୍ଥ କ'ଣ ହେଲା? ଆପଣ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ମାସକୁ 1500 ଟଙ୍କା ପାଉଥିଲେ ଆପଣ ଏହି ଯୋଜନାରେ ଭାଗ ନେଇପାରିବେ ନାହିଁ ଏବଂ ତ ବାର୍ଷିକ ଆୟ ଯଦି 18,000 ଟଙ୍କା ହେଉଥିବ, ତାହେଲେ ଆପଣ ଏହି ଯୋଜନାରେ ଭାଗ ନେଇପାରିବେ ନାହିଁ। ତ ଚତୁର୍ଥ କ'ଣ? ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଅର୍ଥାତ୍ ଏମ୍ପି, କିମ୍ବା ବିଧାନସଭା ସାଂସଦ, ଏମ୍ଏଲ୍ଏ ନୁହନ୍ତି। ଆର ଅର୍ଥ କ'ଣ ହେଲା? ଆପଣ ଯୋଉ ଗତ ଇଲେକ୍ସନ ହେଇଥିଲା, ସେଇଥିରେ ଆପଣ ପୂର୍ବରୁ କେବେ ଏମ୍ପି କିମ୍ବା ଏମ୍ଏଲ୍ଏ ନ ହୋଇଥିବାର ଅଛି। ଯଦି ଆପଣମାନେ ଏମ୍ପି କିମ୍ବା ଏମ୍ଏଲ୍ଏ ହୋଇଛନ୍ତି, ତାହେଲେ ଏହି ସୁଭଦ୍ରା ଯୋଜନାରେ ଭାଗ ନେଇପାରିବେ ନାହିଁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକରଦାତା ନୁହନ୍ତି। ତ ଆର ଅର୍ଥ କ'ଣ ହେଲା? ଆପଣ କିମ୍ବା ଆପଣଙ୍କ ପରିବାରର ଯଦି କେହି ଇନକମ୍ ଟ୍ୟାକ୍ସ କିମ୍ବା ଯେକୌଣସି କର ଯଦି ସରକାରଙ୍କୁ ପ୍ରଦାନ କରୁଥିବେ, ତାହେଲେ ଏଇଥିରେ ସୁଭଦ୍ରା ଯୋଜନାରେ ଭାଗ ନେଇପାରିବେ ନାହିଁ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧିତ୍ୱ ନୁହନ୍ତି, ଅର୍ଥାତ୍ ୱାର୍ଡ ମେମ୍ବର ଓ କାଉନସିଲର। ଆର ଅର୍ଥ କ'ଣ ହେଲା? ଯୋଉ ପୂର୍ବ ସହରାଞ୍ଚଳରେ ଯୋଉ ଇଲେକ୍ସନ ହଉଛି ଏବଂ ପଞ୍ଚାୟତରେ ଯୋଉ ଇଲେକ୍ସନ ହଉଛି, ତ ସେଇଥିରେ ୱାର୍ଡ ମେମ୍ବର କିମ୍ବା କାଉନସିଲର କିମ୍ବା ସରପଞ୍ଚ ଯଦି କିଛି ହେଇଥିବେ, ତାହେଲେ ଆପଣମାନେ ଏହି ଯୋଜନାରେ ଭାଗ ନେଇପାରିବେ ନାହିଁ। ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରର କୌଣସି ଲୋକ ମଧ୍ୟ ହେଲେ, ଆପଣ ଏହି ଯୋଜନାରେ ଭାଗ ନେଇପାରିବେ ନାହିଁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ହୁଅନ୍ତି ଅଥବା ଅବସର ପରେ ପେନସନ ପାଉନାହାନ୍ତି। ଯଦି ଆପଣ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ଠାରୁ ଯଦି କୌଣସି ଅଣ୍ଡରଟେକିଂ ଦଉଥିବେ କିମ୍ବା ସ୍ଥାନୀୟ ସଂସ୍ଥାରେ କୌଣସି ଯଦି ଚାକିରି କରୁଥିବେ କିମ୍ବା ଆପଣ ଯଦି କିଛି ଅବସର, ଆପଣ ଚାକିରିରୁ ରିଟାୟାର୍ଡ ହେଲା ପରେ ଯଦି କିଛି ପେନସନ ପାଉଥିବେ, ତାହେଲେ ଆପଣ ଏଇ ସୁଭଦ୍ରା ଯୋଜନାରେ ଭାଗ ନେଇପାରିବେ ନାହିଁ। ଆଉ ଯଦି ଆପଣମାନେ ଯଦି ଏଇଥିରୁ ଯଦି କୌଣସି ବି କିଛି ନାହାନ୍ତି, ତାହେଲେ ଆପଣ ଏଇଥିରେ ଟିକ୍ ଚିହ୍ନ କରିପାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାର ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଶୋଧନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ତ ଆର ଅର୍ଥ କ'ଣ? ଆପଣ କିମ୍ବା ଆପଣଙ୍କ ପରିବାରର ଭାରତ ସରକାରଙ୍କ ଦ୍ୱାରା କୌଣସି ଗଭର୍ଣ୍ଣମେଣ୍ଟ ଜବ୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଉଦ୍ୟୋଗ ବିଭାଗରେ କୌଣସି ଯଦି ଆପଣ ଜବ୍ କରୁଥିବେ, ତାହେଲେ ଆପଣ ଏହି ସୁଭଦ୍ରା ଯୋଜନାରେ ଭାଗ ନେଇପାରିବେ ନୁହଁ। ଆଉ ଯଦି ଆପଣ ଏଇଥିରୁ କୌଣସି ବି ନୁହନ୍ତି, ତାହେଲେ ଆପଣ ଏଇଠି ଟିକ୍ ଚିହ୍ନ କରିପାରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଜଳସେଚିତ ଜମି ନାହିଁ। ଆର ଅର୍ଥ କ'ଣ? ଆପଣଙ୍କର ଯଦି ଜମି, ଅର୍ଥାତ୍ 5 ଏକରରୁ ଜମି କମ୍ ଥିବାର ଅଛି, 10 ଏକରରୁ ଅଧିକ ଜଳସେଚିତ ଜମି ନ ହବାର ଅଛି। ଯଦି ଆପଣ ଏଇଥିରେ କିଛି ହେଇଥାନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଭାଗ ନେଇପାରିବେ ନୁହଁ। ଆଉ ଯଦି ଆପଣଙ୍କର ଜମି କୌଣସି ନାହିଁ, ତାହେଲେ ଆପଣ ଏଇଠି ଟିକ୍ ଚିହ୍ନ କରିପାରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ, ଅର୍ଥାତ୍ ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଓ ଅନ୍ୟ ସାମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଆର ଅର୍ଥ କ'ଣ ହେଲା? ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ଯଦି ଚାରିଚକିଆ ଯାନ ଥାଏ, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଭାଗ ନେଇପାରିବେ ନାହିଁ। ଯଦି ଆପଣଙ୍କର ଚାରିଚକିଆ ଯାନ ନାହିଁ, ତାହେଲେ ଆପଣ ଏଠି ଠିକ୍ କରି ଆଗକୁ ବଢିପାରିବେ। ମୋ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ପରିବାରରେ ବାର୍ଷିକ 2,50,000 ଟଙ୍କାରୁ କମ୍ ହୋଇଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଭାଗ ନେଇପାରିବେ, ଅର୍ଥାତ୍ ନେଇପାରିବେ ନାହିଁ। ଚାଲନ୍ତୁ ଏବେ ଜାଣିବା ଭାଗ ଗ ବିଷୟରେ। ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ପ୍ରଥମ ଆସିଲା କ'ଣ? ମୋର ପ୍ରାମାଣୀକରଣ ମାନ୍ୟତା ପାଇବା ପାଇଁ ୟୁଆଇଡିଏଆଇ ରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ତ ଆର ଅର୍ଥ କ'ଣ ହେଲା? ଆପଣ ଯୋଉ ଫର୍ମ ଫିଲ୍ଅପ୍ କରିଲେ, ପଛ ପେଜରେ ଆଧାର ନମ୍ବର, ଆଧାର କାର୍ଡ ଏବଂ ଆଧାର ଅନୁଯାୟୀ ସମସ୍ତ ବିବରଣୀ ଦିଆଗଲା। ଆର ଅର୍ଥ କ'ଣ ହେଲା? ଆପଣ ଆପଣଙ୍କର ଆଧାର କାର୍ଡ ବିଷୟରେ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରିଲେ ଏବଂ ଯଦି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଆଧାର କାର୍ଡ ବିଷୟରେ ଜାଣିଲେ। ତ ଦ୍ୱିତୀୟରେ ଆସିଲା କ'ଣ? ମୋର ଅତିରିକ୍ତ ଏଟିଏମ୍ କମ୍ ଡେବିଟ୍ କାର୍ଡ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଅଛି। ଆର ଅର୍ଥ କ'ଣ? ଆପଣ ଯୋଉ ଫର୍ମ ଫିଲ୍ଅପ୍ କଲେ କରିଲେ, ନିଜର ବ୍ୟାଙ୍କ ଡିଟେଲ୍ସ ଦେଲେ ଆଉ ଆଧାର କାର୍ଡ ଫର୍ମ ଫିଲ୍ଅପ୍ କରିଲେ, ତ ଆପଣ ଓଡ଼ିଶା ସରକାରଙ୍କୁ ପରମିଶନ ଦେଲେ ଯେ ଓଡ଼ିଶା ସରକାର ଆପଣଙ୍କ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ସେଇଥିରୁ ଆପଣଙ୍କର ବିବରଣୀ ପାଇବେ। ତୃତୀୟ ଆସିଲା, ଓଡ଼ିଶା ସରକାରଙ୍କୁ ଆପଣ ଡିବିଟି ପ୍ରାପ୍ତ କରିବା ପାଇଁ ଆପଣ ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ଏନପିସିଆଇ ମେପର ସହିତ ସଂଯୋଗ କରିବା ପାଇଁ ଅନୁମତି ଦେଲେ। ଚତୁର୍ଥ ଆସିଲା କଣ? ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣ କରିବା ନିମନ୍ତେ ମୋ ଆଧାର ସଂଖ୍ୟାରେ ବ୍ୟବହୃତ କରିପାରିବେ। ଆର ଅର୍ଥ କଣ? ଓଡ଼ିଶା ସରକାର ଆପଣଙ୍କ ପରିଚୟ ପ୍ରତିଷ୍ଠା କରିବେ ଏବଂ ପ୍ରମାଣ କରିବା ପାଇଁ ଆଧାର ସଂଖ୍ୟା ବ୍ୟବହାର ମଧ୍ୟ କରିପାରିବେ। ପଞ୍ଚମ ଆସିଲା କଣ? ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଆପଣ ଯୋଉ ପୂର୍ବରୁ ଯୋଉ ଏହି ସବୁ ସର୍ତ୍ତାବଳୀ ପଢି ପଢି ଫିଲଅପ୍ କରି କରି ଆସିଲେ, ତ ଏଇଥିରେ ଉଲ୍ଲେଖ କରାଯାଇଛି ଯେ ଏହି ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମାବଳୀରେ ଆପଣ ସହମତି ଅଛନ୍ତି ବୋଲି। ଆପଣ ସମସ୍ତ ସହମତି ସରିଲା ପରେ ଆପଣ ଏଇଠି ଆପଣଙ୍କର ସିଗ୍ନେଚର କରିବେ, ଅର୍ଥାତ୍ ଦସ୍ତଖତ କରିବେ। ଏପଟେ ଆପଣଙ୍କର ଯୋଉ ଦିନ ଆପ୍ଲାଏ କରିବେ, ସେଇ ଦିନର ଡେଟ୍ ଦେବେ। ତ ଆପଣ ଏହି ଫର୍ମର ଗୋଟେ ଜେରକ୍ସ କପି କିମ୍ବା ଫଟୋ କପି କରିବେ ଏବଂ ସେଇଥିରେ ଏହି ଫର୍ମ ଫିଲ୍ଅପ୍ କରିବେ, ଯାହା ଦ୍ୱାରା କି ସେଇଥିରେ ଫିଲ୍ଅପ୍ କରିଲା ପରେ ସେଇଠାକୁ ଦେଖି ଦେଖି ଏହି ଫର୍ମରେ ଫିଲ୍ଅପ୍ କରିବେ, ଯାହା ଦ୍ୱାରା ଆପଣଙ୍କର କୌଣସି ଭୁଲ ମଧ୍ୟ ରହିବନି ଏବଂ ଓଭର ରାଇଟିଂ କିଛି ରହିବ ନାହିଁ। ଯଦି ଓଭର ରାଇଟିଂ ହୁଏ, ତାହେଲେ ଏହି ଫର୍ମ ରିଜେକ୍ଟ ହୋଇଯାଇପାରେ ଏବଂ ଫର୍ମ ବି ଲସ୍ ହୋଇପାରେ। ଫର୍ମ ଆପ୍ଲାଏ କରିବା ପରେ ଆପଣ ଆପଣଙ୍କର ଆଧାର କାର୍ଡର ନକଲ କପି ଏବଂ ବ୍ୟାଙ୍କ ଖାତାର ନକଲ କପି ଧରି ଆପଣ ଆପଣ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ତ୍ରୁଟି କିମ୍ବା ଡାଉଟ୍ ରହୁଛି, ତାହେଲେ ଆପଣ ଆପଣ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଆମେ ଆପଣଙ୍କୁ କମେଣ୍ଟ ଜରିଆରେ ଆପଣଙ୍କର ତ୍ରୁଟି ଦୂର କରିବୁ। ଯଦି ଆପଣ କବିସୂର୍ଯ୍ୟନଗର ବାସିନ୍ଦା ହୋଇଥିବେ, ତାହେଲେ ଆପଣ ମହାପାତ୍ର ସାହିକୁ ଆସି ଜିତ୍ ବ୍ରଦର୍ସ ପାଖରେ ଆବେଦନ କରିପାରିବେ। ଆପଣ ଆପଣଙ୍କର ଆଧାର କାର୍ଡର କପି ଏବଂ ବ୍ୟାଙ୍କ ଖାତା କପି ଏବଂ ଏହି ଫର୍ମ ତିନୋଟି ଯାକ ନେଇ ଆସିପାରିବେ। ଧନ୍ୟବାଦ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଥିବ ଏହି ଭିଡିଓ ମାଧ୍ୟମରେ। ପରବର୍ତ୍ତୀ ଭିଡିଓରେ ଆମେ ଆପଣଙ୍କୁ ଜଣାଇବୁ how to apply Subhadra Yojana in online. ତ ଆର ଅର୍ଥ କଣ? ଆପଣ ସୁଭଦ୍ରା ଯୋଜନା ଅନଲାଇନ ମାଧ୍ୟମରେ କେମିତି ଆପ୍ଲାଏ କରିବେ।